ମହାଶିବରାତ୍ର ଉପଲକ୍ଷେ ଅଞ୍ଚଳର ସମସ୍ତ ଶୈବପୀଠ ଦର୍ଶନ କରି କୋଦଳାସ୍ଥିତ ପ୍ରଭୁ ଶ୍ରୀ ଦଣ୍ଡେଶ୍ୱରଙ୍କର ଦର୍ଶନ ଲାଭ ପରେ ପରିବେଷଣ ହୋଇଥିବା ସାମାଜିକ ନାଟକକୁ ଆଗକୁ ବଢ଼ାଇବା ପାଇଁ ମଞ୍ଚରେ ଆଜ୍ଞାମାଳ ସ୍ଥାପନ କଲେ ବିଧାୟିକା ଲତିକା ପ୍ରଧାନ। ଭାରତୀୟ ପାରମ୍ପରିକ ପବିତ୍ର ମହାଶିବରାତ୍ର ଜାଗର ରାତ୍ରିକୁ ବହୁ ନିଷ୍ଠାର ସହ ପାଳନ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଆଜି ଏହି ପର୍ବ ପାଳନ ନିମନ୍ତେ ସମସ୍ତ ଶୈବପୀଠରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ତାହା ମଧ୍ୟରେ ଜିଲ୍ଲାର କୋଦଳାସ୍ଥିତ ବହୁ ପ୍ରସିଦ୍ଧ ପ୍ରଭୁ ଶ୍ରୀ ଦଣ୍ଡେଶ୍ୱର ପୀଠରେ ସର୍ବାଧିକ 20,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାବେଶ। ରୀତିନୀତି ଅନୁଯାୟୀ ପ୍ରଭୁଙ୍କର ସେବା କାର୍ଯ୍ୟ ସାଙ୍ଗକୁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା ଓ ତା ସାଙ୍ଗକୁ କୋଦଳା ଅଞ୍ଚଳର ଛୋଟ ବଡ଼ କଳାକାରମାନଙ୍କୁ ନେଇ ମା ପଥରୀ ଠାକୁରାଣୀଙ୍କ ନାଟ୍ୟ ସଂସଦ ତରଫରୁ ଦ୍ୱିତୀୟ ଅବଦାନରେ ଶ୍ରେଷ୍ଠ ସାମାଜିକ ନାଟକ ଘର ନୁହେଁ ତ କୁହୁଡ଼ି ଘରର ମଞ୍ଚସ୍ଥ ହୋଇଥିଲା। ଏଥିରେ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ପ୍ରଭୁ ଶ୍ରୀ ଦଣ୍ଡେଶ୍ୱରଙ୍କର ଆଶୀର୍ବାଦ ଲାଭ କରିବା ସହ ମଞ୍ଚରେ ଆଜ୍ଞାମାଳ ଅର୍ପଣ କରିଥିଲେ। ତା ସାଙ୍ଗକୁ ମନ୍ଦିର ପରିଚାଳନା କମିଟି ସଭାପତି ସୂର୍ଯ୍ୟନାରାୟଣ ବଡ଼ୁ, ସମ୍ପାଦକ ଭାଗୀରଥୀ ନାୟକ ଓ ସମସ୍ତ ସଦସ୍ୟ ଥିବାବେଳେ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ କାଉନସିଲର, କୋଦଳା ସମବାୟ ସମିତି ର ସଭାପତି ସୁଦାମ ମହାନ୍ତି, ସମାଜସେବୀ ପ୍ରିୟବନ୍ଧୁ ଆଚାରୀ, ଆସିକା ସମବାୟ କେନ୍ଦ୍ର ବ୍ୟାଙ୍କଲିର ନିର୍ଦ୍ଦେଶକ ହୃଷିକେଶ ମେହେଣା, ରାଜ୍ୟ ବିଜେଡି ମହିଳା ସାଧାରଣ ସମ୍ପାଦିକା ଗଜଲକ୍ଷ୍ମୀ ପଣ୍ଡା, ବେଗୁନିଆପଡ଼ା ବ୍ଲକ ବିଜେଡି ସଭାପତି ସୀମାଞ୍ଚଳ ସାମଲ, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ବେଗୁନିଆପଡ଼ା ଜୋନ୍ ଜିଲ୍ଲା ପରିଷଦ ମଧୁମିତା ସାହୁ, ସୁମଣ୍ଡଳ ଜୋନ୍ ଜିଲ୍ଲା ପରିଷଦ କୋଦଳା ଜୋନ୍ ଜିଲ୍ଲା ପରିଷଦ କଲ୍ୟାଣୀ ପାତ୍ର ସାଙ୍ଗକୁ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ବରିଷ୍ଠ ମାନ୍ୟଗଣ ବ୍ୟକ୍ତି ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇ ସମସ୍ତ କଳାକାର ଓ ଦର୍ଶକଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ନାଟକଟି କଳିଙ୍ଗ ଦାସ ରଚନା କରିଥିବା ବେଳେ କୋଦଳା ମିଟୁ ସାରଙ୍କ ବରିଷ୍ଠ ନିର୍ଦ୍ଦେଶନାରେ ପରିବେଶିତ ନାଟକଟି ବହୁ ପ୍ରଶଂସିତ ହୋଇଥିବା ଦର୍ଶକ ମହଲରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏଥିରେ ମ୍ୟାନେଜର ଭାବେ ଦୀପକ କୁମାର ପରିଡ଼ା ଥିବାବେଳେ ମୁଖ୍ୟ ପରିଚାଳକ ଭାବେ ମିଟୁ ପରିଡ଼ା, ରଞ୍ଜନ ପଲେଇ ଓ ସହ ପରିଚାଳନା ଭାବେ ଟୁନା ସାହୁ, ପ୍ରକାଶ ପାତ୍ର, ମିଥୁନ ମହାରଣା କାର୍ଯ୍ୟଭାର ତୁଲାଇଥିଲେ। ତାଛଡ଼ା ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଦର୍ଶକ ଯୋଗ ଦେଇ ଶାନ୍ତି ଶୃଙ୍ଖଳାର ସହ ନାଟକଟିକୁ ଉପଭୋଗ କରିଥିବା ବେଳେ ଅନୁଷ୍ଠାନର ସମସ୍ତ ଭଲିଣ୍ଟିୟର ଓ ଗ୍ରାମବାସୀ ସହଯୋଗ କରିଥିବା ଜଣାପଡ଼ିଛି। Bureau report, A1 news Odia.